ଆଜିର ମୁଖ୍ୟ ଖବରରେ ଆପଣ ସମସ୍ତଙ୍କୁ ସ୍ୱାଗତ ଆଜି ହେଉଛି ଶନିବାର ତାରିଖ ରହିଛି ଏକୋଇଶ ମାର୍ଚ୍ଚ ଦୁଇ ହଜାର କୋଡ଼ିଏ ଖବର ଭିତରେ ରହିଛି କରୋନା ଫାଶୀ ଟ୍ରାଫିକ୍ ବ୍ୟାଙ୍କ ରାଜନୀତି ଚାକିରି ଆହୁରି ମଧ୍ୟ ବହୁତ ପ୍ରକାର ନ୍ୟୁଜ୍ ରହିଛି ଆସନ୍ତୁ ଦେଖିବା ପ୍ରଥମ ନ୍ୟୁଜ୍ ରହିଛି ଟ୍ରାଫିକ୍ ଉପରେ ବିଏମ୍ସି ଜାରି କଲା ଯାନବାହନ କଟକଣା ଦିଲ୍ଲୀ ଭଳି ରାଜଧାନୀରେ ମଧ୍ୟ ଗଡ଼ିବ ଯୁଗ୍ମ ଯୁଗ୍ମ ସଂଖ୍ୟାରେ ଥିବା ପବ୍ଲିକ୍ ଟ୍ରାନ୍ସପୋର୍ଟ ଗାଡ଼ି କାରଣ କରୋନା ଭାଇରସ୍ର ସଂକ୍ରମଣରୁ ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଗାଡ଼ି ଚଳାଚଳ ଉପରେ କଟକଣା ଜାରି କରାଯାଇଛି କାହିଁକିନା ଲୋକଙ୍କ ଭିଡ଼ ହ୍ରାସ କରିବା ପାଇଁ ଦିଲ୍ଲୀ ଭଳିଆ ଅଡ଼୍ ଇଭିନ୍ ବା ଯୁଗ୍ମ ଅଯୁଗ୍ମ ଗାଡ଼ି ଚଳାଚଳ କରିବା ନେଇ ବିଏମ୍ସିର ସୂଚନା ବସ୍ ଟ୍ୟାକ୍ସି ଅଟୋ ରିକ୍ସା ଭଳି ପବ୍ଲିକ୍ ଟ୍ରାନ୍ସପୋର୍ଟ ଉପରେ କଟକଣା ଜାରି କରିଛି ବିଏମ୍ସି ଯୁଗ୍ମ ସଂଖ୍ୟା ତାରିଖ ଦିନରେ ଯୁଗ୍ମ ସଂଖ୍ୟକ ଗାଡ଼ି ଚଳାଯିବ ଓ ଅଯୁଗ୍ମ ସଂଖ୍ୟା ତାରିଖ ଦିନ ଅଯୁଗ୍ମ ସଂଖ୍ୟକ ଗାଡ଼ି ଚଳାଚଳ କରିବା ନେଇ କଟକଣା ଜାରି କରିଛି ବିଏମ୍ସି ଏହା ସହ ମଧ୍ୟ ଘରୋଇ ଗାଡ଼ି ହସ୍ପିଟାଲ ଓ ଜରୁରୀ ସେବା ଗାଡ଼ି ଉପରେ ଏହି କଟକଣା ଲାଗିବ ନାହିଁ ବୋଲି ବିଏମ୍ସି ସ୍ପଷ୍ଟ କରିଛି ବଡ଼ ନ୍ୟୁଜ୍ ରହିଛି କରୋନା ଉପରେ ଓଡ଼ିଶାରେ ଦୁଇରେ ପହଞ୍ଚିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଲା ଆତଙ୍କ କାରଣ ଆ ପୂର୍ବରୁ ଆଉ ଜଣଙ୍କୁ ହୋଇଥିଲା କରୋନା ଓଡ଼ିଶାରେ ଦ୍ୱିତୀୟ କରୋନା ଆକ୍ରାନ୍ତ ରୋଗୀ ଚିହ୍ନଟ ହୋଇଛନ୍ତି ବର୍ତ୍ତମାନ ସେ ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦୁଇରେ ଛୁଇଁଯାଇଛି ଓଡ଼ିଶାରେ ଦୁଇ ଜଣ କରୋନା ଆକ୍ରାନ୍ତ ଚିହ୍ନଟ ସବୁଆଡ଼େ ଆତଙ୍କ ଖେଳାଇ ଦେଇଛି ଗତକାଲି ପରୀକ୍ଷା କରାଯାଇଥିବା ଚଉଦ ନମୁନାରୁ ଗୋଟିଏ ପଜିଟିଭ୍ ଥିବା ଜଣାପଡ଼ିଛି ଭୁବନେଶ୍ୱର ଆର୍ଏମ୍ଆର୍ସରେ ଚଉଦଟି ନମୁନା ପରୀକ୍ଷା ହୋଇଥିଲା କରୋନା ଆକ୍ରାନ୍ତ ବ୍ୟକ୍ତି ଜଣକ ବିଦେଶରୁ ଫେରିଥିବା ଜଣାପଡ଼ିଛି ଆ ପୂର୍ବରୁ ବି ଜଣେ ଜଣେ ଇଟାଲୀରୁ ଫେରିଥିଲେ ସେ ତାଙ୍କର ଘର ଭୁବନେଶ୍ୱରରେ ତାଙ୍କୁ ବି ମଧ୍ୟ ପଜିଟିଭ୍ ହୋଇଥିଲା ବଟ୍ ସେ ବର୍ତ୍ତମାନ ସେ ଭଲ ଅଛନ୍ତି ତା'ପରେ ନ୍ୟୁଜ୍ ରହିଛି କରୋନା ପାଇଁ ଦିଲ୍ଲୀର ସବୁ ମଲ୍ ବନ୍ଦ ମହାରାଷ୍ଟ୍ରରେ ମୁମ୍ବାଇ ସହ ଚାରି ସହରକୁ ଲକ୍ଡାଉନ୍ कोरोना सारा विश्वर हाहाकार सृष्टि हुन्छ भारतले करोना संक्रमितको संख्या दुई सय पारिगला दिल्ली महाराष्ट्र सरकार गुरुत्वपूर्ण पदक्षेप ग्रहण गरिन्छ दिल्ली सरकार राज्य सब सब् मल् बन्द निर्देश जारी गरिर मुख्यमंत्री अरविन्द केजरीवाल सूचना राज्य सब मल् किरानी फारमासी परेको दोकानको छाडि सबै बन्दकोपटे उद्धव ठाकरे सरकार महाराष्ट्र सह पुणे ଚିନ୍ତୱାଡ଼ ପିମ୍ ଏବଂ ନାଗପୁର ସହରକୁ ମଧ୍ୟ ଘୋଷଣା କରିଛନ୍ତି ବନ୍ଦ କରିବାକୁ ତାପରେ ନ୍ୟୁଜ୍ ରହିଛି ୟୁନିଅନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଜମା ରହିବ କାଳିଆ ଟଙ୍କା ବା ଜଗା ଟଙ୍କା ଶ୍ରୀମନ୍ଦିରର ଟଙ୍କା ୟେସ୍ ବ୍ୟାଙ୍କରେ ମହାପ୍ରଭୁଙ୍କର ଟଙ୍କା ଜମା ରଖିବା ପ୍ରସଙ୍ଗରେ ବହୁ ବାଦ ବିବାଦ ଘନେଇ ପରେ ସେଠାରୁ ଟଙ୍କା ଉଠାଯାଇଛି ତେଣୁ ମହାପ୍ରଭୁଙ୍କର ଟଙ୍କା ଏବେ ୟୁନିଅନ୍ ବ୍ୟାଙ୍କ୍ ଅଫ୍ ଇଣ୍ଡିଆରେ ରଖାଯିବ ମହାପ୍ରଭୁଙ୍କ ଟଙ୍କା ଜମା ପାଇଁ ବିଭିନ୍ନ ବ୍ୟାଙ୍କ ଟେଣ୍ଡର ପକାଇଥିଲେ ସେଥିରେ ସୁଧ ଉପରେ ୟୁନିଅନ୍ ବ୍ୟାଙ୍କ୍ ଅଫ୍ ଇଣ୍ଡିଆ ଆଗରେ ରହିଛି তারপর রয়েছে পাঁচ দশমিক পঁচস্তর প্রত সুদরে শ্রীজী টঙ্কা রখা যাব টেন্ডরের ইন্ডিয়ান ব্যাঙ্ক দ্বিতীয় ও কানাডা ব্যাঙ্ক তৃতীয় রয়েছে ইন্ডিয়ান ব্যাঙ্ক ও কানাডা ব্যাঙ্ক পাঁচ দশমিক পঁচস্তরী প্রতিরশত সুদ দেওয়ার অরাজি হয়েছেন তেমু মহপ্রভুক সমস্ত টঙ্কা ইউনিয় ব্যাঙ্ক রহব মহাপ্রভুঙ্ টঙ্কা তিন বর্ষায় দীর্ঘমেয়াদি স্থায়ী জমাভাবে রহব উন্নয়ন প্রশাসক অজয় কুমার জেলা সূচনা দেখছেন তারপর নিউজ রয়েছে সমস্ত ব্যাঙ্ক শাখা ও এটিএমগুড়ি পর্যাপ্ত পরিমাণের অর্থ মহজুদ রাখা ଆଞ୍ଚଳିକ ରିଜର୍ଭ ବ୍ୟାଙ୍କକୁ ଚିଠି ଲେଖିଲେ ସରକାର ବର୍ତ୍ତମାନ ସାରା ରାଜ୍ୟରେ କରୋନା ପାଇଁ ଲୋକମାନଙ୍କ ମଧ୍ୟରେ ଗୋଟିଏ ଭୟର ବାତାବରଣ ସୃଷ୍ଟି ହୋଇଛି ତେଣୁ ଏହାଛଡ଼ା ରାଜ୍ୟ ସରକାର ମଧ୍ୟ ଆଇସୋଲେସନ୍ ପ୍ରସ୍ତୁତ କରିବା ନିମନ୍ତେ ରାଜ୍ୟର ସମସ୍ତ ଜିଲ୍ଲାକୁ ଅର୍ଥ ମଞ୍ଜୁରୀ କରୁଛନ୍ତି ଏହା ସହ ସମସ୍ତ ଭତ୍ତାଗୁଡ଼ିକୁ ମଧ୍ୟ ଆଗୁଆ ପ୍ରଦାନ ନିମନ୍ତେ ବ୍ୟାଙ୍କମାନଙ୍କୁ କୁହାଯାଇଛି ଏହିଭଳି ଭାବେ ସମ୍ଭାବ୍ୟ ପରିସ୍ଥିତିକୁ ନଜରରେ ରଖି ଲୋକମାନେ ମଧ୍ୟ ନିଜ ପାଖରେ ଅଧିକ ଟଙ୍କା ମହଜୁଦ ରଖି ରଖୁଛନ୍ତି ଏହାକୁ ଦୃଷ୍ଟିରେ ରଖି କୌଣସି ବ୍ୟାଙ୍କ ଶାଖା ଓ ଏଟିଏମ୍ରେ ଯେପରି ନଗଦ ଅର୍ଥ ଅଭାବ ନ ରୁହେ ତାହା ଉପରେ ଦୃଷ୍ଟି ଦେବାକୁ ରାଜ୍ୟ ଅର୍ଥ ବିଭାଗ ପକ୍ଷରୁ ରିଜର୍ଭ ବ୍ୟାଙ୍କକୁ ଏକ ପତ୍ର ଲେଖି ଅବଗତ କରାଇଛନ୍ତି କରୋନା ଡର ରାଜ୍ୟ ସରକାରଙ୍କର ନୂଆ ନିୟମ ଗୋଟିଏ ସ୍ଥାନରେ ଏକାଠି ହୋଇପାରିବେନି ସାତ ଜଣ ଲୋକ କରୋନା ସଂକ୍ରମକ ରୋକିବା ପାଇଁ ରାଜ୍ୟ ସରକାରଙ୍କର ନୂଆ ନିୟମ ଆସନ୍ତାକାଲିଠାରୁ ଘର ବ୍ୟତୀତ କୌଣସି ବି ସ୍ଥାନରେ ସାତ ଜଣରୁ ଅଧିକ ଲୋକ ଏକାଠି ହେବେ ନାହିଁ ଆଜି ଏନେଇ କିଛି ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି ରାଜ୍ୟ ସରକାର ଏନେଇ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟପାତ୍ର ସୁବ୍ରତ ବାଚି ସୂଚନା ଦେଇଛନ୍ତି ମାର୍ଚ୍ଚ ପଚିଶରୁ ଜୁନ୍ ପଚିଶ ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ରାଜ୍ୟର ସମସ୍ତ ଆବାସିକ ବିଦ୍ୟାଳୟ ଯେଉଁ ଜନ ଅନୁସୂଚିତ ଜାତି ଓ ଜନଜାତି ଯେଉଁ ଆବାସିକ ବିଦ୍ୟାଳୟ ବା ଆଶ୍ରମ ସ୍କୁଲ ଗୁଡ଼ାକ ରହିଛି এতে পাঁচ লক্ষ উর্ধ্ব ছাত্র ছাত্রী রয়েছেন তেমন করুনা করোনা মার্চ পঁচিশ জুন পচিশ তারিখ পর্যন্ত ছুটি দিয়ে যাই রাজ্য সরকার মানে সূচনা দিয়ে কি না সে ছুটি দিয়ে যা সে ঘরকেনি কিন্তু যেহেতু করোনা ভয় বড়ি চালিয়েছে সেইপি পিং নিষ্পতিয যে মার্চ পঁচিশ রু জুন্ পঁচিশ পর্যন্ত ছুটি দিয়ে যাব তার ভিতরে তিন মাস পর্যন্ত তা আগুয় স্টাইপেট দিয়ে যাব পরে তাঁর গাড়ি আসি তাঁর নিয়ে যাবার সূচনা রয়েছে ତା'ପରେ ରହିଛି କରୋନା ପାଇଁ ଜନଗଣନା ସ୍ଥଗିତ ରଖିବାକୁ ମୋଦିଙ୍କୁ ଚିଠି ଲେଖିଲେ ନବୀନ କାରଣ ଜନଗଣନା କାର୍ଯ୍ୟ ଏପ୍ରିଲ ଏକରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଷ୍ଟାର୍ଟ ହୋଇଥାନ୍ତା ବଟ୍ ଏଇ ଯେଉଁ କରୋନା ପାଇଁ ତ ଯେଉଁ ଷ୍ଟାଫ୍ମାନେ ରହିଛନ୍ତି ଯେଉଁ ଫିଲ୍ଡରେ ୱାର୍କ କରିବେ ବା ଘର ଘରେ ବୁଲିବେ ତ ତାଙ୍କୁ କରୋନା ଭୟ ହେବାର ସମ୍ଭାବନା ରହିଛି ତେଣୁ ସେଥିପାଇଁ କରୋନା ଭୟ ପାଇଁ ନବୀନ ସରକାର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଛନ୍ତି ଜନଗଣନା କାର୍ଯ୍ୟକୁ ସ୍ଥଗିତ ରଖିବା ପାଇଁ କରୋନା ମୁକାବିଲା ନିମନ୍ତେ ମୋଦି ଓ ନବୀନ ଆଲୋଚନା ରାଜ୍ୟରେ ବିଭିନ୍ନ ଦାବି ଜଣାଇବା ସହ ପ୍ରଧାନମନ୍ତ୍ରୀଙ୍କୁ प्रशंसा कले नवी गतकाली भिडियो कन्फरेन्सिङ माध्यमले प्रधानमन्त्री मोदी सबु राज्य मुख्यमन्त्रीको सह करना विषयले आलोचना गरि प्रधान जो राज्य अहिले मुख्यमंत्री नवीन पट्टनायक त सहित आलोचना हुन्छ भी बहुत प्रकार पाई आगुआ पाई आगुआ माने म राज्यपै सबकिछ पदक्षेप गरबिलुकै आगुवा मजुरी अलग भत्ता पैसा अलग बहुत प्रकार मे गरि तेणु प्रधानमन्त्री मोदी त प्रशंसा गरि ସାମ୍ନାକୁ ଆସିଲା କରୋନା ଭାଇରସ୍ର ନୂଆ ଲକ୍ଷଣ କରୋନା ଭୂତାଣୁ ଉପରେ ଗବେଷଣା କରୁଥିବା ବୈଜ୍ଞାନିକମାନେ ବର୍ତ୍ତମାନ ଏହାର ନୂଆ ନୂଆ ଲକ୍ଷଣ ସମ୍ପର୍କରେ ଜାଣିବାକୁ ପାଇଛନ୍ତି କରୋନା ଭାଇରସ୍ ଦ୍ୱାରା ସଂକ୍ରମିତ ହୋଇଥିବା ତିରିଶ ପ୍ରତିଶତ ଲୋକମାନେ ଡାଇରିଆ ଦ୍ୱାରା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି বর্তমান এই রোগর সব নূল লক্ষণ বিষয়ে ডাক্তার মানে অবগত হওয়া পরে সারা বিশ্বের ডাক্তার মান চিন্তা বড়িযাই সহ যে পাখে মানে কৌশো থা জর হলে কৌশি বাসনা আসুন কি বহুত দুর্গন্ধ তা কিছু বাছি নথা লক্ষণ নক্ষণ করোনা ভাইরস পাখে যাই।

এজৰ কিছু মুখ্য খবৰ আশা কৰোঁ আপোনাক এইটো ভাল লাগি থাকি ভাল লাগি থশ্চিত ভাৱেৰে ওড়িয় বিদ্যালয় চেনেলটো সবসক্ৰাইব কৰিব লাইকে ৰমস্কাৰ